ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଓଡ଼ିଆ ସିମ୍ପ୍ଲିଫାଇ ଏକ୍ସପ୍ଲେନର ୱାର୍ଲଡ଼ ଚ୍ୟାନେଲ ଆଉ ପେଜ୍ରେ। ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଶ୍ଚିତ କରିବେ ବୋଲି ଆମେ ଆଶାବାଦୀ। ତ ଆଜିର ଭିଡ଼ିଓଟି ଟପିକ୍ ହେଉଛି, ଆମ କୃଷିରେ ଆମେ କେମିତି ଅନଲାଇନରେ ରେଜିଷ୍ଟ୍ରେସନ୍ କରିବା। ତ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ବୁଝାଇବୁ, ଆପଣ ଶେଷ ପର୍ଯ୍ୟନ୍ତ ରହିବେ। ଯଦି କେଉଁଠାରେ ଆପଣ ବୁଝିପାରିବେନି, କିଛି ଅବୁଝା ରହିବେ, ନିଶ୍ଚିତ କମେଣ୍ଟ ଅପସନ୍ରେ ଆପଣଙ୍କର ମତାମତ ଦେବେ। ତ ଆପଣଙ୍କ ମତାମତ ପାଇବା ପରେ ଆମେ ନିଶ୍ଚିତ ଆପଣଙ୍କୁ ପୁଣି ତାର ଉତ୍ତରଟି ଆମେ ଦେଇପାରିବୁ। ତ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ନିଶ୍ଚିତ କହିବୁ। ତ ଆପଣଙ୍କର ସ୍ମାର୍ଟଫୋନ୍ ଅଛି, ସେଥିରେ ଗୁଗଲ୍ କ୍ରୋମ୍ଟି ଓପନ୍ କରିବେ। ତାପରେ ସେଥିରେ ଟାଇପ୍ କରିବେ ଆମ କୃଷି ଅନଲାଇନ୍ ଆପ୍ଲାଏ। ସେଥିରେ କ୍ଲିକ୍ କରିବେ। ତାପରେ ଆମ କୃଷି ରେଜିଷ୍ଟ୍ରେସନ୍ ସେକେଣ୍ଡରେ ଅପସନ୍ରେ ଅଛି। ଯଦି ଫାଷ୍ଟ ଅପସନ୍ ଆସିବ, ସେଥିରେ ବି କ୍ଲିକ୍ କରିବେ। ଠିକ୍ ଅଛି, ଆମ କୃଷି ରେଜିଷ୍ଟ୍ରେସନ୍ ହିଁ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କରିସାରିବା ପରେ ଏହିପରି ଇଣ୍ଟରଫେସ୍ ଆପଣଙ୍କୁ ଆସିବ, ଆମ କୃଷି କୃଷିର ସାଥୀ। ତ ଓଡ଼ିଆ, ସମ୍ବଲପୁରୀ, ଇଂଲିଶ ଭାଷାରେ ଆପଣଙ୍କୁ ଭାଷା ଚୟନ କରିବାକୁ ପଡ଼ିବ, କେଉଁ ଭାଷାରେ ଆପଣ ପାରଙ୍ଗମ। ଇଂଲିଶରେ ଇଂଲିଶ କହିବେ, ସମ୍ବଲପୁରୀ ଯଦି ଆପଣଙ୍କର ସମ୍ବଲପୁରୀ ଜାଣିଛନ୍ତି, ସମ୍ବଲପୁରୀ କରିବେ। ଓଡ଼ିଆରେ ତ ଆମେ ଓଡ଼ିଆ ଜାଣିଛୁ, ଓଡ଼ିଆରେ ଆମେ କ୍ଲିକ୍ କରିଦେବା। ତାପରେ ଏହିପରି ଆସିବ। ତାପରେ ଆସିବ ଆପଣଙ୍କ ଆପଣ କାହାକୁ ପଞ୍ଜୀକୃତ କରୁଛନ୍ତି। ଆପଣ ଯଦି ନିଜେ କରୁଛନ୍ତି, ନିଜେ କରିବେ। ଆଉ ଅନ୍ୟ ଜଣକୁ କଲେ ଅନ୍ୟ ଜଣକୁ କରିବେ। ଠିକ୍ ଅଛି, ଆପଣ ଆଧାର କାର୍ଡ଼ଟି ନିତାନ୍ତ ଆବଶ୍ୟକ, ଆଧାର କାର୍ଡ଼। ତାପରେ ପରବର୍ତ୍ତୀରେ କ୍ଲିକ୍ କରିବା। ତାପରେ ଲେଖା ଅଛି, ଓଡ଼ିଶା ସରକାର ମାଗଣା କୃଷି ପରାମର୍ଶ ସେବା ଆମ କୃଷି ପଞ୍ଜୀକୃତ ଫର୍ମକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରନ୍ତୁ। ହଁ, ପୂରଣ କରନ୍ତୁ। ତାପରେ ଯାହା ଅଛି ତଥ୍ୟ, ସେମାନଙ୍କୁ ଠିକ୍ ଭାବରେ ଦେଖନ୍ତୁ। ଓକେ, ଓକେରେ ହଁ କ୍ଲିକ୍ କରି ପରବର୍ତ୍ତୀକୁ ଯିବା। ତାପରେ ପଞ୍ଜୀକରଣ କରୁଥିବା ବ୍ୟକ୍ତି ମୁଖ୍ୟ ମୋବାଇଲ ନମ୍ବରଟି ଦେବେ। ତାପରେ ପଞ୍ଜୀକରଣ କରୁଥିବା ବ୍ୟକ୍ତିଙ୍କ ମୁଖ୍ୟ ମୋବାଇଲ ନମ୍ବର ପୁଣି ଥରେ ଦେବେ। ତାପରେ ଓଟିପି ଆସିବ, ସେଟାକୁ ବି ଆପଣ କ୍ଲିକ୍ କରିବେ। ଏହିପରି ଆପଣ ସବୁ ଷ୍ଟେପ୍ ବାଇ ଷ୍ଟେପ୍ କରିଚାଲିବେ। ଯଦି ଆପଣଙ୍କର କେଉଁଠାରେ ତ୍ରୁଟି ରହିଲା, ନିଶ୍ଚିତ ଭାବରେ ଆମେ କମେଣ୍ଟ ଅପସନ୍ ଦେବେ, ଆମେ ତାହାକୁ ବି ସଲ୍ଭ କରିବା ପାଇଁ ଆମେ ଚେଷ୍ଟା କରିବୁ। କାରଣ ଆମର ଏବେ କିଛି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କରିବେ। ଯଦି କେଉଁଠାରେ ତ୍ରୁଟି ରହିଲା, କମେଣ୍ଟ ଅପସନ୍ରେ ନିଶ୍ଚିତ କହିବେ। ଧନ୍ୟବାଦ।